ଜଣେ ରାଜକୁମାରଙ୍କର ପ୍ରେମ କାହାଣୀ। ପ୍ରାଚୀନ କାଳରେ ପରମ୍ପରା ଥିଲା ଯେ ରାଜକୁମାର ହେବା ଦରକାର। ସେ ସମ୍ରାଟ ହେବା ପୂର୍ବରୁ ବିବାହ କରିଥିଲେ। ସେଠାରେ ଜଣେ ରାଜକୁମାର ଥିଲେ ଯିଏକି ଥିଲେ ମୁକୁଟ ପିନ୍ଧିବା ପାଇଁ। ତେଣୁ ତାଙ୍କୁ ଜଣେ ଯୁବତୀକୁ ଖୋଜିବା ଆବଶ୍ୟକ ଥିଲା ଯାହାକୁ ସେ ବିଶ୍ୱାସ କରିପାରିବେ ଏବଂ ପାଇପାରିବେ। ବିବାହ କରିଥିଲା। ଥରେ ଜଣେ କିଏ ଥିଲା କିଛି ଦିନ ମଧ୍ୟରେ ମୁକୁଟ ପିନ୍ଧିବାକୁ ପଡ଼ିଲା। ତେଣୁ ରାଜକୁମାର ସମସ୍ତ ଯୁବତୀକୁ ଡାକିବାକୁ ସ୍ଥିର କଲେ। ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ଖୋଜିବା ପାଇଁ ତାଙ୍କ ରାଜ୍ୟରୁ ସେଠାରେ ଜଣେ ବୃଦ୍ଧ ଥିଲେ ଯିଏକି ରାଜପ୍ରସାଦର ସେବା କରୁଥିଲେ। କେତେବେଳେ ଏହି ଖବର ଶୁଣି ସେ ଦୁଃଖିତ ହେଲେ, କାରଣ ସେ ଜାଣିଥିଲେ ଯେ ତାଙ୍କ ଝିଅ ଏହି ଗୁପ୍ତ ପ୍ରେମ ଘୋଷଣା କରିଛି। ରାଜକୁମାରଙ୍କ ପାଇଁ ଘରକୁ ଆସିବା ପରେ ସେ ତାଙ୍କ ଝିଅକୁ ଏ ବିଷୟରେ କହିଥିଲେ। ତାଙ୍କ ଝିଅ ସ୍ଥିର କଲେ ଯେ ସେ ରାଜକୁମାରକୁ ଯିବେ। ବୁଢ଼ୀ ତାଙ୍କୁ ଜାଣିବା ପରେ ଚିନ୍ତିତ ହୋଇପଡ଼ିଥିଲେ। ନିଶ୍ଚିନ୍ତ, ବୃଦ୍ଧା ତାଙ୍କ ଝିଅକୁ କହିଲେ, ତୁମେ ସେଠାରେ କ'ଣ କରିବ? ରାଜ୍ୟର ସମସ୍ତ ସୁନ୍ଦରୀ ଓ ଧନୀ କନ୍ୟା ଉପସ୍ଥିତ ରହିବେ ସେଠାରେ। ଝିଅ ଉତ୍ତର ଦେଲା, ମା, ମୁଁ ଜାଣେ ମୋତେ ଚୟନ କରାଯିବ ନାହିଁ, କିନ୍ତୁ ଏହା ହେଉଛି ରାଜକୁମାରଙ୍କ ସହ ସମୟ ବିତାଇବାର ମୋର ଏକମାତ୍ର ସୁଯୋଗ ଏବଂ ଏହା ମୋତେ ଖୁସି କରେ। ମୁଁ ଯିବି। ଆସନ୍ତାକାଲି ରାଜପ୍ରସାଦ। ପରଦିନ ଯୁବତୀ ଜଣକ ମହଲରେ ପହଞ୍ଚିବା ପରେ ଯୁବତୀମାନଙ୍କୁ ଦେଖିଲା। ସେଠାରେ ସୁନ୍ଦର କପଡ଼ା ପିନ୍ଧି ରାଜ୍ୟରୁ କଣ ଅଣକଣ ଉପସ୍ଥିତ ଥିଲେ। ରାଜକୁମାରଙ୍କୁ ବିବାହ କରିବାର ଏହି ସୁଯୋଗରେ ଫାଇଦା ଉଠାଇବା ପାଇଁ ଗହଣା କିଛି ବି କରିବାକୁ ପ୍ରସ୍ତୁତ। କୋର୍ଟରେ ସମସ୍ତ ସଦସ୍ୟ ଏବଂ ରାଜକୁମାରଙ୍କ ଉପସ୍ଥିତି ଏକ ଚ୍ୟାଲେଞ୍ଜ ଘୋଷଣା କରିଛନ୍ତି। ମହାପ୍ରଭୁ କହିଲେ, ମୁଁ ତୁମମାନଙ୍କୁ ଗୋଟିଏ ବିହନ ଦେବି। 6 ମାସ ପରେ ସମୟ ଯେଉଁ ଯୁବତୀ ମୋତେ ସବୁଠାରୁ ସ୍ନେହପୂର୍ଣ୍ଣ ଫୁଲ ଆଣିଛନ୍ତି ସେ ହେବ ମୋର ପତ୍ନୀ ଏବଂ ଭବିଷ୍ୟତରେ ମହାରାଣୀ। ସମସ୍ତ ଝିଅ ମଞ୍ଜି ନେଇ ଚାଲିଗଲେ। ଗରିବ ଯୁବତୀ ମଧ୍ୟ ତାଙ୍କୁ ନେଇଗଲା। ବିହନ କରି ଏହାକୁ ଏକ ପାତ୍ରରେ ରୋପଣ କରନ୍ତୁ। ସେ ଭଲ ପାଇବା ସହିତ ଏହାର ଯତ୍ନ ନେଇଥିଲେ। ସେ ବିଶ୍ୱାସ ଥିଲା ଯେ ତାଙ୍କର ପ୍ରେମ ସତ ଏବଂ ଫୁଲ ତାଙ୍କ ପ୍ରେମ ପରି ବଡ଼ ହେବ। ରାଜକୁମାରଙ୍କର କିଛି ଦିନ ବିତିଗଲା ପରେ ତାପରେ କିଛି ଘଟଣା ଘଟିଲା। 3 ମାସ ପରେ ବି କୌଣସି ସୁଟିଂ ହୋଇନଥିବା ଝିଅ ଦେଖିଛି ଅତିକ୍ରମ କଲେ ଏବଂ ତାଙ୍କ ପାତ୍ରରେ କିଛି ବଢ଼ିନଥିଲା। କୃଷକ କୃଷକଙ୍କ ସହ ପରାମର୍ଶ କଲେ ଯୁବତୀ, କିନ୍ତୁ କିଛି ହେଲା ନାହିଁ। ପ୍ରତ୍ୟେକ ଦିନ ସେ ଅନୁଭବ କଲେ ଯେ ତାଙ୍କ ସ୍ୱପ୍ନ ପିତାଙ୍କୁ ପ୍ରେରଣା ଦେଇଛି। ଦୂରରେ ଗତ 6 ମାସ ବିତିଯାଇଥିଲା ମଧ୍ୟ କିଛି ବଢ଼ିନଥିଲା ସେହି ପାତ୍ର। ସେ ଜାଣିଥିଲେ ଯେ ତାଙ୍କ ପାଖରେ ଦେଖାଇବା ପାଇଁ କୌଣସି ଫୁଲ ନାହିଁ। ତଥାପି ସେ ଫେରିବାକୁ ସ୍ଥିର କଲେ ସେହି ପାତ୍ର ସହିତ। ମହଲ ଅନ୍ତିମ ଦିନରେ ସେ ପ୍ୟାଲେସରେ ପହଞ୍ଚିଥିଲେ। ଶେଷ ଦିନରେ କୋର୍ଟରେ ସମସ୍ତ ସଦସ୍ୟ ଏବଂ ପହଞ୍ଚିଥିଲେ। ସେ ଦେଖିଲେ ଯେ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କର ଚମତ୍କାର ଫଳାଫଳ ଥିଲା ଏବଂ ପ୍ରତ୍ୟେକଙ୍କ ପାଖରେ ସୁନ୍ଦର ଫୁଲ ଥିଲା। ସେ ଏକମାତ୍ର ବ୍ୟକ୍ତି ଥିଲେ ଯିଏ ଏକ ଫୁଲ ବିହୀନ ପାତ୍ର ଧରିଥିଲେ। ଶେଷରେ ରାଜକୁମାର କୋର୍ଟ ରୁମ୍ ଭିତରକୁ ପଶି ସମସ୍ତଙ୍କୁ ଯାଞ୍ଚ କରିଥିଲେ। ପ୍ରାର୍ଥୀମାନେ ହାଣ୍ଡି ଦେଇ ଫଳାଫଳ ଘୋଷଣା କରିଛନ୍ତି। ସେ ସେବକଙ୍କ ଝିଅକୁ ଗରିବ ଛୋଟ ପିଲାଙ୍କୁ ବାଛିଥିଲେ। ଝିଅ ଯେମିତି ତାଙ୍କ ପତ୍ନୀ ହେବ। ସେଠାରେ ଉପସ୍ଥିତ ଥିବା ଅନ୍ୟ ସମସ୍ତ ଝିଅମାନେ କ୍ରୋଧିତ ହୋଇ ପ୍ରତିବାଦ କରିଥିଲେ। ତାଙ୍କ ପାତ୍ରରେ କିଛି ନଥିଲା ଏବଂ ରାଜକୁମାର ଏପରି ଜଣେ ବ୍ୟକ୍ତିଙ୍କୁ ବାଛିଥିଲେ ଯିଏ ସକ୍ଷମ ହୋଇନଥିଲା ଯେକୌଣସି ଜିନିଷ ଆଦୌ ବଢ଼ାନ୍ତୁ। ରାଜକୁମାର ସେମାନଙ୍କୁ ଶାନ୍ତ କରି ଏହାର କାରଣ ବୁଝାଇଥିଲେ। ତାପରେ କିଛି ଦିନ ବିତିଗଲା। ରାଜକୁମାର କହିଲେ, ଏହି ଯୁବତୀ ଜଣକ ହିଁ ଥିଲେ ସେହି ଫୁଲ ଚାଷ କଲେ ଯାହା ତାଙ୍କ ମହାରାଣୀ ହେବା ପାଇଁ ଯୋଗ୍ୟ କରିଥିଲେ।
ଫୁଲ ସଚ୍ଚୋଟରେ କଥା। ମୁଁ ଯେଉଁ ସବୁ ମଞ୍ଜି ଦେଇଥିଲି ତାହା ଜୀବନ ଗୁଣହୀନ ଥିଲା ଏବଂ କିଛି ବି ହୋଇପାରିବ ନାହିଁ। ସେମାନଙ୍କ ଠାରୁ ବଡ଼ ହୋଇଛି। କିଛି ଦିନ ବିତିଗଲା ପରେ ଏହିପରି କାହାଣୀ ଆସିଲା। ନୈତିକ ଆପଣ ଭାବିଥିବେ କିଛି ଜୀବନରେ ହେଇପାରେ। ଯଦି ପରିସ୍ଥିତି ଆମ ଭଳି ନ ହୁଏ ତେବେ ଆମେ ନିରାଶ ହେବା ଉଚିତ ନୁହେଁ। ଭାବନ୍ତୁ, ଏହା ହେବା ଉଚିତ। ଆମର ଆତ୍ମବିଶ୍ୱାସ ରହିବା ଉଚିତ ଏବଂ ସଚ୍ଚୋଟତା ଏବଂ ସତ୍ୟ ରହିବା ଉଚିତ, କାରଣ ସଚ୍ଚୋଟତା ହେଉଛି ସର୍ବୋତ୍ତମ ନୀତି। ଏହିପରି ଷ୍ଟୋରି ଭିଡ଼ିଓ ଶୁଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଷ୍ଟୋରି ଆଉ ସବୁକିଛି ଷ୍ଟୋରି ଆପଣମାନଙ୍କୁ ପହଞ୍ଚାଇ ଦେବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଓଡ଼ିଆ 420 ଷ୍ଟୋରିକୁ ଆପଣମାନେ ଶୁଣନ୍ତୁ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।